ହେଇ ପଳେଇଲା ପଳେଇଲା କହୁ କହୁ ପୋଲିସ ଗାଡ଼ି ନେଇ ସତରେ ପଳେଇଲା। ଢେଙ୍କାନାଳ ଟାଉନ ଥାନା ପୋଲିସର ଗାଡ଼ି ଧରିଛୁ। ଜେରା ହେବାକୁ ଆସିଥିବା ଜଣେ ବ୍ୟକ୍ତି ଢେଙ୍କାନାଳ ଟାଉନ ଥାନା ପରିସରରୁ ଥାନା ଗାଡ଼ି ଧରି ଫେରାର। କୌଣସି ଏକ ମାମଲାରେ ଗଣ୍ଡିଆ ବାଉଁଶିଆ ଗାଁର ଧର୍ମେନ୍ଦ୍ର ସ୍ୱାଇଁଙ୍କୁ ଟାଉନ ଥାନା ପୋଲିସ ଜେରା ପାଇଁ ଆଣିଥିଲା। ତେବେ ପୋଲିସ ଗାଡ଼ିରେ ଚାବି ଥିବାବେଳେ ସମସ୍ତ କର୍ମଚାରୀ ଥାନା ଭିତରେ ଥିଲେ। ଏହାର ସୁଯୋଗ ନେଇ ଧର୍ମେନ୍ଦ୍ର ଗାଡ଼ିଟିକୁ ଧରି କଟକ ଆଡ଼େ ଫେରାର ହୋଇଯାଇଥିଲେ। ତେବେ ଟାଉନ ଥାନା ପୋଲିସ ପିଛା କରି ଖୁଣ୍ଟୁଣୀ ଥାନା ଅଞ୍ଚଳରୁ ତାଙ୍କୁ କାବୁ କରିଥିଲା। ଏହାପରେ ତାଙ୍କୁ ପୁଣି ଥାନାକୁ ଅଣାଯାଇଛି। ମଙ୍ଗଳବାର ରାତିରେ ଟାଉନ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଜଣେ ଯୁବକ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଦେଖିବାକୁ ପାଇଥିଲା ପୋଲିସ। ପରେ ତାକୁ ଥାନାକୁ ନେଇ ଆସିଥିଲା। ପଚରାଉଚରା ପରେ ଯୁବକ ଜଣକ ଗଣ୍ଡିଆ ଥାନା ହାଟ ବାଉଁଶିଆର ଧର୍ମେନ୍ଦ୍ର ସ୍ୱାଇଁ ବୋଲି ଜଣାପଡ଼ିଥିଲା। ତେବେ ସେ ମାନସିକ ବିକୃତ ବୋଲି ଜାଣିବାକୁ ପାଇଥିଲା ପୋଲିସ। ବୁଧବାର ସକାଳେ ତାକୁ ଛାଡ଼ି ଦିଆଯାଇଥିଲା। ଠିକ୍ ସେହି ସମୟରେ ଥାନା ପରିସରରେ ଥାନା ଗାଡ଼ିରେ ଚାବି ଲଗାଇ ଡ୍ରାଇଭର ପାଣି ଆଣିବାକୁ ଯାଇଥିଲା। ଏହାର ସୁଯୋଗ ନେଇ ଧର୍ମେନ୍ଦ୍ର ଥାନା ଗାଡ଼ି ଧରି ଚମ୍ପଟ ମାରିଥିଲେ। ଏହାପରେ ହତବାକ ହୋଇଯାଇଥିଲା ପୋଲିସ। ଗାଡ଼ିଟି କଟକ ଅଭିମୁଖେ ଯାଉଥିବା ଦେଖି ସବୁ ଥାନାକୁ ଆଲର୍ଟ କରାଯାଇଥିଲା। ଏପରିକି ଟାଉନ ଥାନାର ପାଟ୍ରୋଲିଂ ଗାଡ଼ି ପିଛା କରୁଥିଲା। ଶେଷରେ ଖୁଣ୍ଟୁଣୀ ଥାନା ଅଞ୍ଚଳରୁ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ଗଲା ରାତିରେ ଆମର ପେଟ୍ରୋଲିଂ ଟିମ୍ ଗୋଟେ ଲୋକକୁ 30 ବର୍ଷ ପ୍ରାୟ ଯୁବକଟା ତାକୁ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ଅବସ୍ଥାରେ ତାକୁ ନେଇକି ଆସିଥିଲେ। ଆଉ ଥାନାରେ ତାକୁ ସକାଳେ ଭେରିଫିକେସନ୍ କଲାବେଳେ ଜଣାପଡ଼ିଲା ଯେ ସେ ଟିକିଏ ମେଣ୍ଟାଲି ଟିକିଏ ଚ୍ୟାଲେଞ୍ଜରେ ଅଛନ୍ତି। ଆଉ ତାଙ୍କର କିଛି କ୍ରାଇମ୍ ରେକର୍ଡ଼ ଯେମିତି ନଥିଲା ତାଙ୍କୁ ଛାଡ଼ି ଦେଇଥିଲେ। ସେ ଗଲାବେଳେ ଥାନା ଦୂରରେ ଥିଲା ଆମର ଗାଡ଼ିଟା, ଥାନା ଗାଡ଼ିଟା ଟାଉନ ଥାନାର ଚାବିଟା ଗାଡ଼ିଟା ଲାଗିଥିଲା। ଡ୍ରାଇଭର ସେଠି ପାଣି ଫାଣି ଆଣୁଥିଲା ବେଳେ ସେ ଗାଡ଼ିଟାକୁ ଧରିକିରି ପଳେଇଲା। ତାକୁ ଯାହା ଗୋଡ଼େଇକିରି ଆମର ଅନ୍ୟ ଥାନା ଗୋବିନ୍ଦପୁର ବାଟେ ଦେଇଯାଉଥିଲା, ଯାଇକି ତାକୁ ଅଟକେଇକିରି ନେଇକି ଆସିଛନ୍ତି। ବର୍ତ୍ତମାନ ଭେରିଫିକେସନ୍ ହେଉଛି ଯେ ତାଙ୍କର ମେଣ୍ଟାଲି ରିଟାର୍ଡ଼େଡ଼୍ର କ'ଣ ଟ୍ରିଟମେଣ୍ଟ କିମ୍ବା ସାର୍ଟିଫିକେଟ୍ କ'ଣ ଅଛି, ଯଦି ସେମିତି କିଛି ମିଳେ ସେହି ଅନୁସାରେ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧର୍ମେନ୍ଦ୍ରଙ୍କୁ ଟାଉନ ଥାନାରେ ଏବେ ଜେରା ଚାଲିଛି। ସେ ପ୍ରକୃତରେ ମାନସିକ ବିକାରଗ୍ରସ୍ତ ନା ଅଭିନୟ କରୁଛି ତାହା ଉପରେ ଯାଞ୍ଚ କରୁଛି ପୋଲିସ। ତେବେ ଥାନା ପରିସରରୁ ଗାଡ଼ି ଧରି ଚମ୍ପଟ ମାରିବା ଘଟଣା ଆଜି ଦିନ ତମାମ ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। କାରଣ ଯଦି ଜଣେ ମାନସିକ ସ୍ତରରେ ଦୁର୍ବଳ ବ୍ୟକ୍ତି ଗାଡ଼ି ନେଇ ପଳାଉଛି, ଭାବନ୍ତୁ କେତେ ହୁସିଆରାମ ପୋଲିସ, କେତେ ଖାମଖିଆଲ ପୋଲିସ, ଆପଣ ଚିନ୍ତା କରନ୍ତୁ ଆଉ ଆମକୁ କମେଣ୍ଟ କରି କୁହନ୍ତୁ। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।